ମୁଁ ଫାଇନାନ୍ସ ପିଲାଟେ କହୁଛି। ପ୍ରଥମ କବିତାକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ଏତେ ସେୟାର କରିଥିଲେ, ଏତେ କଲ୍ ଆସିଥିଲା, ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ସେଥିପାଇଁ ପୁଣି ଥରେ ଗୋଟେ ଛୋଟ ପ୍ରୟାସ। ମୁଁ ଫାଇନାନ୍ସ ପିଲାଟେ କହୁଛି। ସକାଳୁ ଉଠୁଛି ବ୍ରେକଫାଷ୍ଟ ଭଳି ମର୍ଣ୍ଣିଂ ପ୍ରୋଜେକ୍ସନ ଦଉଛି। ସକାଳୁ ଉଠୁଛି ବ୍ରେକଫାଷ୍ଟ ଭଳି ମର୍ଣ୍ଣିଂ ପ୍ରୋଜେକ୍ସନ ଦଉଛି। ରାତିରେ ଡିନର ସହିତ ମୁଁ ଯେ ଏଚିଭମେଣ୍ଟ ଗାଳି ଶୁଣୁଛି। ମୁଁ ଫାଇନାନ୍ସ ପିଲାଟେ କହୁଛି। ଏବେ JFM ଚାଲିଛି। ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ତାଣ୍ଡବ ଆସୁଛି। କ'ଣ କରିବି ଭାବୁଛି। ମ୍ୟାନେଜର କୁହେ ବେପାର ନ କଲେ ଆପ୍ରାଇଜାଲ ନାହିଁ କହୁଛି। ମୁଁ ଫାଇନାନ୍ସ ପିଲାଟେ କହୁଛି। ଏତେ ଟେନସନରେ ରହୁଛି, ଘରକୁ ଗଲେ ବି ବାପା ଡାକିଦେଲେ ଆଜ୍ଞା ସାର୍ ବୋଲି କହୁଛି। ମୁଁ ଫାଇନାନ୍ସ ପିଲାଟେ କହୁଛି। ବେପାରୀ ଭଳିଆ ଗାଁ ଯାଇ ମା ଲୋନ୍ ନିଅ କହୁଛି। ଲୋନ୍ ନେଇସାରି ମା ଯାଇ ଲୁଚେ। କଲେକ୍ସନ ବେଳେ ପୁଅ ମା ଘରେ ନାହିଁ କହୁଛି। ମୁଁ ଫାଇନାନ୍ସ ପିଲାଟେ କହୁଛି। ବିଶ୍ରାମ ଟିକିଏ ଚାହୁଁଛି। ହେ ସରକାର ତୁମେ ଆମ ପାଇଁ ଟିକେ ନିୟମ କର ହେ କହୁଛି। ମୁଁ ଫାଇନାନ୍ସ ପିଲାଟେ କହୁଛି। ଭିଡ଼ିଓଟି କେବଳ କମେଡି ପାଇଁ କରିଛି, ଅନ୍ୟ କୌଣସି ଉଦ୍ଦେଶ୍ୟରେ ନୁହେଁ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।